किने न किने न किने न हे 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 ଆମ ଗୋମାତା ସେବା କବା କଥା। ଗୋମାତା ସେବା କଲେ ବହୁତ ପୁଣ୍ୟ ମିଳୁଛି। ଆମେ ସବୁ ଖାଉଛେ ଏଇଟା। କିଛି ନା କିଛି ଓମ୍ ନମଃ ଶିବାୟ ଓମ୍ ନମଃ ଶିବାୟ ଓମ୍ ନମଃ ଶିବାୟ ଓମ୍ ନମଃ ଶିବାୟ। ଆ ଚଲ ଦଉଛନ୍ତି ଏପଟେ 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 ରୋଗ ରୋଗ କାହିଁ ଜାଣିତେ ହଉଛୁ କାହିଁ ଜାଣିତେ ହଉଛୁ ରୋଗ ରୋଗ ଏ ନାଇଁ ନା ହେଇଗଲା ନାଇଁ ନା ଚଲ ଚଲ କାହିଁ ଜାଣିତେ ହଉଛୁ ହେଇଗଲା ଡାଲ ଖା ମାଇଦିଆ କିଛି ନାଇଁ ନ ମୁଁ ଯିସି ଚଲ ଚଲ ହେଇଗଲା କିଛି ନାଇଁ ନ ଦେଖ କିଛି ନା ସରିଗଲା ଦେଖ जय डमरू बाबा टाटा टाटा हाँ नहीं ना पछे आमी है किसी ना झूलार किसी नहीं न पछे आमी बो